ନା କ୍ରିକେଟ ଖେଳିବାକୁ ମନଟା ଭାରି ହଉଛି। ଯାଉଛି ସାଙ୍ଗମାନଙ୍କୁ ଡାକିବି ଆଉ। ଯାଉଛି ଯିବି ସାଙ୍ଗମାନଙ୍କୁ ଡାକିବି। ଏ ଡମ୍ବୁରୁ ଏ ଆରେ ଇଆଡ଼େ ଆରେ ଜଲ୍ଦି ଆ ସାରେ କ୍ରିକେଟ ଖେଳିବାକୁ ଯିବା। ଧାଇଆ ଆରେ ଆସେ ଜଲ୍ଦି ଆସ। କଣ ହେଲା ରେ? କଣ ହେଲା? ଆସେ କ୍ରିକେଟ ଖେଳିବାକୁ ଯିବା। କ୍ରିକେଟ ଯାଇରେ ଦେଖୁଛୁ ନା ନାଇଁ ପଛରେ ସିକ୍ୟୁରିଟି ଗାର୍ଡ ମୋର ଜଗିଛନ୍ତି। କୁଆଡେ ଗଲେ ଭାରି ବାଡେଇବ। ତୁ ଯା ମୁଁ ଯାଉଛି। ଏଠି ତୁ ଯା ମୁଁ ଯାଉଛି ହେଲା। ତୁ ଯା ତୁ। ପାଣ୍ଡାଗିରି ଏ ପାଣ୍ଡା ଆରେ କ୍ରିକେଟ ଖେଳିବାକୁ ଯା ରେ। କ୍ରିକେଟ ଖେଳିବାକୁ ଯା। ର ଯାଉଛି ଆମେ ସମସ୍ତେ ତମ ସହିତ ଆସରେ। ବର୍ତ୍ତମାନ ବଜ୍ରଙ୍ଗ ଦଳ ପଡ଼ିଆରେ ପହଞ୍ଚି ଯାଇଛନ୍ତି। ସବୁ ଖେଳି ଆସରେ। କ୍ୟାପ୍ଟେନ ହେଇଯାଅ। ଡାକ କାତି ଇଆଡା ତୋ ବୋଉକୁ ତୁ ହାଣିଆ ଗୋଡଉଥିଲୁ ନାଇଁ କିରେ କାତି। ଶଳା ଆଉ ଗୋଟେ ରହିଗଲା ରେ। କଣ କରିବା ରେ? ଏଟା ଡି ଗାଣ୍ଡିଆ ଟା କରିଦା ରେ। ପାଣି କୁଆ କରିଦା। ଡି ଗାଣ୍ଡିଆ କାହିଁରେ ଟଚ୍ କରିବାକୁ କିଛି ମିଳିନି। କିଏ କଏନ ଫଏନ ରଖିଛ କି ରେ ଦିଅରେ? କିଏ ଧରିଛ କଏନି? ଖୋଜରେ ବିମଲ ଜରିକି ସଫଲ ଜରି ଖୋଜରେ। ହଁ ବିଲାରେ ବିଲା। ଆରେ ଭାଇ ଏଇଟା ଧଳାଟା ଏଇଟା ବିମଲ ନାଲି ଏଇଟା ଧଳା। ବିଲାଗିରେ ବିଲା। ହଉ ପୋତରେ ଜଲ୍ଦି ପୋତ। ପୋତରେ ଜଲ୍ଦି ପୋତରେ। ପାଣ୍ଡା ତୁ ବୋଲିକି ଯୁଗିରେ ଯା। କିସରେ ମାଡ଼ଳ କାହିଁ ନାଗୁଛରେ? ଚାଲ
ବାଢ ନାଗରିରେ ଜଗରେ ନିଜର ଜଗ। ଜଗ ଜଗ ସାଇଜ ଜଗ। Requesting backup. Come out for it. बल्लेबाज पिछली गेंद पे बड़े अनकंफर्टेबल लगे। अच्छा शॉट है ये, बहुत ही अच्छा शॉट और गेंद सीधा पकौन रे बॉल चला गया गड्ढे के अंदर। बल्लेबाज पिछली गेंद पे बड़े अनकंफर्टेबल लगे। वर्तमान बॉल तब डेड है। मौसी दे दी आयो रे मां। Requesting backup. Come out for it. नॉट आउट नॉट आउट। ए मके देखो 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 माने बॉलटा वाइड पड़ जाईची पूरा स्पीडी वर्तमान क्रिकेट खेल टी बंद हो जाइए। एवं चली जाइए पिलामानकर फ्री फायर गेम। तो पार्ट 2 रे आपण मानक आमे क्रिकेट खेल विषय सबकिछि जनईदेबू एवं सबकिछि कहीदेबू। टाटा।